ବର୍ଷା କମିଛି ସତ କିନ୍ତୁ ହୀରାକୁଦର ଗେଟ୍ ଖୋଲିବା ପରେ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ପ୍ରାୟ ବିଚ୍ଛିନ୍ନ ଏହି ଦୁଇଟି ପଞ୍ଚାୟତର ପ୍ରାୟ ଦଶରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳମଗ୍ନ କାଲି ରାତିରୁ ଏ ପାଣି ବଢ଼ିବା ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ଆମେ ଯେତେବେଳେ ଦୁର୍ଗାପୁର ଉର୍ବରସିଂର ଦୁର୍ଗାପୁର ଗାଁରେ ଆସିକି ପହଞ୍ଚିଥିଲୁ ଏ ଗାଁର ସ୍ଥିତି ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଗାଁ ଭିତରେ ବର୍ତ୍ତମାନ ପ୍ରାୟ ପାଞ୍ଚ ଫୁଟ୍ର ପାଣି ଲହଡ଼ି ଭାଙ୍ଗୁଛି ଲୋକମାନେ ଘରୁ ବାହାରି ପାରୁନାହାନ୍ତି ନାହିଁ ନଥିବା ଦୁର୍ଦ୍ଦଶା ସେମାନଙ୍କର आमे जो ठिया छु इ हजरा सिधासल देखि पाउँदै रास्ता बर्तमान पाइन्छ दृश्य गाँ भित्र पाँ भन्दिर बुडिन्छ आँचर दस गोटी गाँ र लोक दुर्दशा कहिले सरे तपाईँ आम सहित जो अहिले ग्रामवासी समा चाहिँ प्रती वर्ष आप गाँभ दृश्य पाछु तो आज अवस्था कति पाँक पसला असुविधा भोग्छ अहिले जति हिराकुद गेट खोलियो हटात पासला एउँ र केतजको घर अलरेडी पासिक र गाँड्र दाण्डे कमसेकम चारि चारिफुट पाँच जहाँफल लोक बड हैरारकत हेर्छ हजार हजार एकर जमि बर्तमान धान फसल नष्टि प्रशासन तरफु केवल गए डाटी आलर्टी एपर्च कि खाइ व्यवस्था गरि बड हैरा असुविधा हुन्छ तर आम सल्युसन हुन्छ सबुवर्ष आमछु अब प्रशासनिक कि हस्तक्षेप नहुँदै आम जोग् रिंग रोड जो आवश्यक थियो

এখন চৰকাৰ ইয়াৰ কোনো স্থায়ী প্ৰতীকাৰ কৰোঁতে আমি প্ৰতীবৰ্শ আমাৰ প্ৰত্যাদ জনাওঁছু আমাৰ গ্ৰামবাসী আমাৰ সৰপঞ্চ সমস্ত জনাওঁ কিন্তু চৰকাৰ ইয়াৰপ্ৰতি কৌশল দৃষ্টি আকৰ্শ কৰো নাহ'বা তুমি আমি চাহোঁ আমাৰ স্থায়ী প্ৰতীকাৰ হও আম লোক যে যাতে পাৰিব আমাৰ চাছজমি যে ক্ষতিগ্ৰস্ত নহ'ব

କ'ଣ ଅସୁବିଧା ବର୍ତ୍ତମାନ ଭୋଗ କରୁଛନ୍ତି ପିଲାମାନେ କେମିତି ଅବସ୍ଥାରେ ଅଛନ୍ତି ଏବଂ କ'ଣ ଆପଣଙ୍କର ନିହାତି ଆବଶ୍ୟକ ବୋଲି ଆପଣ କହୁଛନ୍ତି ପ୍ରଶାସନର ତ ଦେଖା ନାହିଁ କେବଳ ପାଣି ପାଉଛୁ ଆମକୁ ଷାଠିଏ ଅବସ୍ଥା ଯୋଗାଇ ଦେଇଛନ୍ତି ସେଇ ପାଣି ପାଉଛୁ ପିଇକି ଆମେ ବଞ୍ଚିବୁ କି ତେଣୁକରି ଆମେ ପ୍ରଶାସନକୁ ନିବେଦନ କରୁଛୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ ରିଙ୍ଗ୍ ରୋଡ଼ଟା ନିହାତି ଆବଶ୍ୟକ ରାଜୁଆର ଦୁଃଖ ହେଉଛି ଏଇ ଗାଁର ଅଞ୍ଚଳ ଯେଉଁଠିକି ହୀରାକୁଦରେ ଯେତେବେଳେ ଗେଟ୍ ଖୋଲିଯାଏ ଏହି ଅଞ୍ଚଳ ଜଳାନବ ହୁଏ ତେଣୁ ବର୍ତ୍ତମାନ ଆମେ ଯେଉଁ ସ୍ଥିତି ଦେଖୁଛେ ଏବଂ ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ଆମେ ନେଉଛେ ସମସ୍ତଙ୍କର ଗୋଟିଏ ଦାବି ହେଉଛି ଯେ ପ୍ରତିବର୍ଷ ସେମାନେ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିନ୍ତୁ ଏଥିପାଇଁ ଯେଉଁ ସବୁ ଗୋଟିଏ ରିଙ୍ଗ୍ ବନ୍ଧର ଯେଉଁ ଆବଶ୍ୟକତା ଅଛି ତାକୁ କରିବା ପାଇଁ ସେମାନେ ସବୁବେଳେ ଦାବି କରୁଛନ୍ତି କିନ୍ତୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଏମାନେ ପ୍ରତିବର୍ଷ ଏଇଭଳି ବନ୍ୟାର ସ୍ଥିତି ଭିତରେ ଛାଡ଼ିଦେଇ ସେମାନେ ଏମାନଙ୍କର ଦାବିକୁ ଭୁଲି ଯାଉଛନ୍ତି ତେଣୁ ଆମର ଏ ଅଞ୍ଚଳର ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ଏବଂ ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଏବେ ଦେଖାଦେଇଛି